ମା, ଏହା ଏକ ଏଭଳି ବ୍ୟକ୍ତିତ୍ୱ ଯାହା ବିଷୟରେ ଯେତେ କହିଲେ ବି କମ୍ ପଡ଼ିଯାଏ। ସେ ଆମ ସୃଷ୍ଟିକର୍ତ୍ତା, ସେ ଆମ ପାଇଁ ଜୀବନ୍ତ ଭଗବାନ। ଦୁନିଆର ସବୁ ସମ୍ପର୍କ ଗୋଟେ ପଟେ ଏବଂ ମା ଆଉ ତା ସନ୍ତାନର ସମ୍ପର୍କ ଆଉ ଗୋଟେ ପଟେ। ମା ଥିଲେ ଛୁଆ ଉପରକୁ କେବେ ବି କିଛି ବିପଦ ଆସିପାରିବନି, କାରଣ ଜୀବନର ସବୁ ସମସ୍ୟାର ସମାଧାନ ମା ହୋଇଥାଏ। ମା ବିନା ଘର ତ ଘର, ଜୀବନ ମଧ୍ୟ ଶୂନ୍ୟ ହୋଇଯାଏ। ସନ୍ତାନ ମଧ୍ୟ ତା ମାଆର ଖୁସି ପାଇଁ କିଛି ବି କରିବାକୁ ପ୍ରସ୍ତୁତ ହୋଇଯାଏ। ଏହିଭଳି ମା ଆଉ ସନ୍ତାନର ସମ୍ପର୍କର ଏକ ଉଦାହରଣ ଆଣିଛନ୍ତି ଚେନ୍ନାଇର ଅମରୁଦ୍ଦିନ ଶେଖ ଦାଉଦ। ନିଜ ସ୍ୱର୍ଗତ ମାଆଙ୍କ ପାଇଁ 5 କୋଟିର ଏକ ଛୋଟ ତାଜମହଲ ତିଆରି କରିଛନ୍ତି। ଅବଦୁଲ କଦର ଏବଂ ଜାଇଲିନି ବିବିଙ୍କର 3 କନ୍ୟା ସହିତ ଏକମାତ୍ର ପୁତ୍ର ସନ୍ତାନ ହେଉଛନ୍ତି ଅମରୁଦ୍ଦିନ। ସେ ମାତ୍ର 11 ବର୍ଷର ହୋଇଥିଲେ ଯେତେବେଳେ ତାଙ୍କ ପିତାଙ୍କ ଦେହାନ୍ତ ହୋଇଥିଲା। ଏହାପରେ ତାଙ୍କ ମା ତାଙ୍କ ଘରୋଇ ବିଜନେସକୁ ନିଜେ ସମ୍ଭାଳିଥିଲେ ଏବଂ ଘରର ପୁରା ଭାର ଉଠାଇ ସମସ୍ତଙ୍କ ଭରଣ ପୋଷଣ କରିଥିଲେ। ଗୋଟେ ମା ପାଇଁ ନିଜେ ରୋଜଗାର କରି ପରିବାର ଚଳାଇବା କେତେ କଷ୍ଟକର ହୋଇଥାଏ, କିନ୍ତୁ ସେ କେବେ ହାର ମାନିନଥିଲେ। ମାଙ୍କ ମୃତ୍ୟୁ ପରେ ଅମରୁଦ୍ଦିନ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ତାଙ୍କ ସ୍ମୃତିରେ ଏକ ଛୋଟ ତାଜମହଲ କରିଛନ୍ତି, ଯାହାକୁ ସ୍ମୃତି ଗୃହ ଭାବେ ଆଖ୍ୟା ଦିଆଯାଇଛି। ଏହି ଗୃହଟି ସମ୍ପୂର୍ଣ୍ଣ ହେବା ପାଇଁ 2 ବର୍ଷ ସମୟ ଲାଗିଥିଲା। ଏଥିରେ ବ୍ୟବହାର ହୋଇଥିବା ମାର୍ବଲ ରାଜସ୍ଥାନରୁ ଅଣାଯାଇଥିଲା। ନିର୍ମାଣ ସରିବାର କିଛି ଦିନ ପରେ ଜୁନ୍ 2 ତାରିଖ ଦିନ ଏହା ଜନସାଧାରଣଙ୍କ ନିକଟରେ ଉନ୍ମୋଚିତ ହୋଇଥିଲା। ଏହି ସ୍ମୃତି ଗୃହକୁ ସବୁ ଧର୍ମର ଲୋକ ଆସି ଜାଇଲିନିଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅମାବାସ୍ୟା ଦିନ ତାଙ୍କ ମାଙ୍କର ମୃତ୍ୟୁ ହୋଇଥିବାରୁ ପ୍ରତି ଅମାବାସ୍ୟାକୁ ଅମରୁଦ୍ଦିନ ନିଜେ ବିରିୟାନୀ ପ୍ରସ୍ତୁତ କରନ୍ତି ଏବଂ ହଜାର ହଜାର ଲୋକଙ୍କୁ ଖାଇବାକୁ ଦିଅନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ରିପୋର୍ଟ। जदि आपणक आमर यह भिडियोटि भल लगा तबे आम चैनल को सब्सक्राइब करूँ। आउ हाँ, बेल आइकन दबाइबा को जमा भी भूल। स्वास्थ्य सबुठ बड़ संपद, मात्र आपण सचेतन कि ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ୍, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ ନ୍ୟୁଜ୍।